ମୋ ସରକାରରେ କେତେ ସୁରକ୍ଷିତ ସରକାରୀ କାର୍ଯ୍ୟକର୍ତ୍ତା। ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ସତ୍ୟବାଦୀ ତହସିଲ ଅଫିସରେ। ସତ୍ୟବାଦୀ ତହସିଲରେ ଏକ କାର୍ଯ୍ୟରତ ଅଳଗୁମ ଏଆର୍ଆଇ ଗତକାଲି ସନ୍ଧ୍ୟାରେ ତାଙ୍କୁ ଆକ୍ରମଣ ହୋଇଛି। କିଛି ଯୁବକ ତାଙ୍କୁ ଆକ୍ରମଣ କରିବା ସହିତ ତହସିଲ ଅଫିସକୁ ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ ଆଜି ସମସ୍ତ ଆର୍ଆଇ ଏବଂ ଏଆର୍ଆଇ ସତ୍ୟବାଦୀ ଥାନାରେ ପହଞ୍ଚିଛନ୍ତି ଏବଂ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି, ଯେତେବେଳେ ମୋ ସରକାର ଚାଲିଛି, ଯେତେବେଳେ ସରକାରୀ ଅଧିକାରୀମାନେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେତେବେଳେ ତାଙ୍କୁ ଆକ୍ରମଣ ହେଉଛି, ଏବଂ ଏ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ସମସ୍ତ ଆର୍ଆଇ ଏବଂ ଏଆର୍ଆଇ ଆଜି ସତ୍ୟବାଦୀ ଥାନାରେ ପହଞ୍ଚିଥିଲେ ଏବଂ ସତ୍ୟବାଦୀ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ସିଧାସଳଖ ତାଙ୍କ ସହିତ ଆଲୋଚନା ରଖିବା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଆଉ କେଉଁ କାରଣରୁ କାଲି ତାଙ୍କୁ ଆକ୍ରମଣ ହୋଇଥିଲା। ରାଜସ୍ୱ ନିରୀକ୍ଷକ ଅଳଗୁମ, ମୁଁ ଯେତେବେଳେ ତହସିଲ କାର୍ଯ୍ୟାଳୟ ରେକର୍ଡ଼ ରୁମ୍ରେ କିଛି ପଟା ମାନେ ପୈଠ କରିବାକୁ ଯାଇଥିଲି, ରିଟର୍ଣ୍ଣ କରିବାକୁ ଯାଇଥିଲି, ସେ କାମ ସାରିକି ମୁଁ ରିଟର୍ଣ୍ଣ କଲାବେଳେ ଆମର ସବୁ କାର୍ଯ୍ୟକାରୀ ଲୋକ ସବୁ ଦଳୀୟ କର୍ମଚାରୀ ଏସବୁ ଥିଲେ ଆମର ତହସିଲଦାର ଚାମ୍ବରରେ। ତହସିଲଦାର ଚାମ୍ବର ଯେତେବେଳେ ମୁଁ ଘରକୁ ଆସୁଥିଲି ସେହି ସମୟରେ ମୋତେ ଦେଖିକି କହିଲେ ନିକୁଞ୍ଜ ଏଠି ଯାଉଛି, ତା'ପରେ ମୋତେ ଧରିକି ଭିଡ଼ିକି ନେଇଗଲେ। ନା ତ ଇଏ ତ ମୁଁ କେସ୍ ରେକର୍ଡ଼ରେ ମୁଁ ଉଲ୍ଲେଖିତ କରିଦେଇଛି, ସେ ବିଷୟରେ ଡିଟେଲ୍ସ ମନେ ନାହିଁ, ମୁଁ ଲେଖିଦେଇଛି ରିପୋର୍ଟରେ। ଏବେ ଆପଣ କେତେ ସୁରକ୍ଷିତ ଅଛନ୍ତି? ଆପଣ ଯେତେବେଳେ ସରକାରୀ କାର୍ଯ୍ୟକର୍ତ୍ତା, ଆପଣଙ୍କୁ ଆକ୍ରମଣ କରାହେଉଛି, ଆପଣ ଲୋକମାନଙ୍କର ସେବା କରିବାକୁ ଅଛନ୍ତି, ଅଫିସରେ କାର୍ଯ୍ୟ କରୁଛନ୍ତି, ଏବେ ମୋ ସରକାର ଚାଲିଛି, ଆପଣ କେତେ ସୁରକ୍ଷିତ ଅଛନ୍ତି ଆଉ ସରକାରଙ୍କ ପାଖରେ କ'ଣ ଦାବି ରଖିବେ? ଦେଖନ୍ତୁ, ଏମିତି ସରକାରୀ ଯିଏ କର୍ମଚାରୀମାନଙ୍କୁ ଏମିତି ଆକ୍ରମଣ କଲେ ଆମେ କେମିତି ସୁରକ୍ଷିତ, ଆମେ କେଉଁ ଜାଗାରେ ବି ସୁରକ୍ଷିତ ନୁହଁ, ଯାହାଫଳରେ ଆମେ କାର୍ଯ୍ୟ ଠିକରେ କରିପାରିବୁନୁ। ନାଇଁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦେଖନ୍ତୁ, ସିଧାସଳଖ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ସେ ବର୍ତ୍ତମାନ କହୁଛନ୍ତି ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ଏକ ସରକାରୀ କାର୍ଯ୍ୟକର୍ତ୍ତାକୁ ଆକ୍ରମଣ ହେଉଛି ଏବଂ ଜଣେ ସରକାରୀ କାର୍ଯ୍ୟକର୍ତ୍ତା ମାଡ଼ ଖାଉଛନ୍ତି, ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି, ଆମେ ବର୍ତ୍ତମାନ ଯୋଡ଼ି ହେବା। ଆମ ସହିତ ଆଉ ମଧ୍ୟ ଆର୍ଆଇ ଯିଏ ରହିଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି ଆପଣମାନେ ସତ୍ୟବାଦୀ ଥାନାକୁ ଲିଖିତ ଅଭିଯୋଗ ନେଇକି ଆସିଛନ୍ତି, କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ଆଉ କ'ଣ ଦାବି କରୁଛନ୍ତି? ନାଇଁ, କାଲି ଇଭିନିଂରେ ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ତହସିଲଦାର ପ୍ରେଜେଣ୍ଟ ଥିଲେ, ତା ସେଇ ପ୍ରେଜେଣ୍ଟରେ ଆମର ଏଆର୍ଆଇ ନିକୁଞ୍ଜ ଦାସକୁ ଯେଉଁ ପ୍ରକାର ଆକ୍ରମଣ ହେଇଥିଲା, ମାନେ ଆପଣଙ୍କୁ ସେ ସମୟରେ ଆମେ ତ ପ୍ରେଜେଣ୍ଟ ନଥିଲୁ, ସେ ନିଜେ ବଖାଣୁ ଥିଲେ, ଯେଉଁଟାକି ବହୁତ ମାନେ ସେ ବହୁତ କଷ୍ଟ ପାଇଛି, ସେ ମୁଣ୍ଡ ଦେହ ମାନେ ଏତେ ମାଡ଼ ହୋଇଛି, ସେ କିଛି କହିବା ଇଏରେ ନଥିଲା, ତେଣୁ ସେଇଟା ଆମେ ଡିଷ୍ଟ୍ରିକ୍ଟ ଆସୋସିଏସନ୍ରେ ଜଣେଇଲୁ, ତେଣୁ ସେମାନେ କହିଲେ ଯେ ନାଇଁ ଗୋଟେ ଏଫ୍ଆଇଆର୍ ଲଞ୍ଚ କରନ୍ତୁ, ତ ବର୍ତ୍ତମାନ ତ ଏଫ୍ଆଇଆର୍ ଆମେ ଆଇଆଇସି ସାର୍ଙ୍କୁ ଆମେ ଦେଇଦେଇଛୁ, ତା'ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କେମିତି ନ୍ୟାୟ ମିଳୁ, ଏମିତି ଆମେ ସୁରକ୍ଷିତ କେମିତି ରହିବୁ, ସେ ହେଲା କଥା, ଲୋକଙ୍କୁ ଆମେ ସେବା କରୁଛୁ, କିନ୍ତୁ ଆମକୁ ଯଦି ଏମିତି ଆକ୍ରମଣ କରାଯାଏ, ଯଦି ଆମେ କିଛି ଭୁଲ ଥାଏ, ତାହେଲେ ଆମକୁ ଡିପାର୍ଟମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କଲେକ୍ଟରଙ୍କୁ ଲେଖନ୍ତୁ କିମ୍ବା କିଛି କରନ୍ତୁ, ସେଇଆ କରନ୍ତୁ, କିନ୍ତୁ ଏମିତି ବାଡ଼େଇବା ଆମେ ଠିକ୍ ବୋଲି ଭାବୁନୁ। ନିଶ୍ଚିନ୍ତ ଭାବରେ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ସେମାନେ ଏଠି ସୁରକ୍ଷିତ ମଣୁନାହାନ୍ତି, କାରଣ ଯେତେବେଳେ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ସାକ୍ଷୀଗୋପାଳ ତହସିଲ ଅଫିସ କାର୍ଯ୍ୟାଳୟରେ ଯେତେବେଳେ ସେମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି। ଆଉ ମଧ୍ୟ ଆର୍ଆଇ ଯେଉଁମାନେ ମହିଳା ଆର୍ଆଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ, ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ କହିବେ ଆଜ୍ଞା, ଯେତେବେଳେ ଆପଣମାନେ ଆଜି ଥାନାକୁ ଲିଖିତ ଅଭିଯୋଗ ନେଇକି ଆସିଛନ୍ତି, ଆପଣମାନଙ୍କୁ ଆକ୍ରମଣ ହେଉଛି, ମନରେ କେତେ ଦୁଃଖ ରହିଛି? ଦୁଃଖ ତ ବହୁତ ରହୁଛି, ଯେହେତୁ ଆମେ ଲୋକଙ୍କର ସେବା କରୁଛୁ, ତା'ପରେ ଏଇଭଳିଆ ପରିସ୍ଥିତି, ଆମେ ଯଦି ଆମେ ସୁରକ୍ଷିତ ନ ରହିବୁ ଫିଲ୍ଡରେ ଆମେ କେମିତି କାମ କରିବୁ, ସେଇଟା ଦୁଃଖ ରହୁଛି ଆଉ। ମନରେ ତାଙ୍କର ଅନେକ ଦୁଃଖ ରହିଛି ଯେ କାହିଁକି ନା ଯେତେବେଳେ ଆମେ ସରକାରଙ୍କ ନିର୍ଦ୍ଦେଶରେ ସାଧାରଣ ଜନତାଙ୍କ ପାଇଁ କାମ କରୁଛୁ, ସେତେବେଳେ ଆମକୁ ଆକ୍ରମଣ କରାଯାଉଛି, ତେଣୁ ସେମାନଙ୍କର ଦାବି ରହିଛି ଯେ ଯଦି ଆମେମାନେ ଏଠି ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ, ଏବଂ ଦାବି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଥାନାରେ ଅଭିଯୋଗ କରିଛୁ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଯିଏ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ତଦନ୍ତ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।